ছি ଗରିବ ଘରର ଶସ୍ତା ଶାଢ଼ୀ। ଏମିତିକା ଶାଢ଼ୀ ଆମ ଘରର ଚାକରାଣୀ ମାନେ ପିନ୍ଧନ୍ତି। ୱାଓ ମା ମା ମୋର ଏଇ ଶାଢ଼ୀଟା ବହୁତ ପସନ୍ଦ ହେଇଛି। ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯିବି। ହଁ ହଁ ତୋର ଯୋଉ ଶାଢ଼ୀଟା ପସନ୍ଦ ତୁ ସେଇଟା ନେଇକି ଯା। କାହାକୁ ପଚାରିବେ କିଛି ବି ଦରକାର ନାହିଁ। ରୁହ, ତୋର ସାହସ କେମିତି ହେଲା ମୋ ଝିଅ ହାତରୁ ଶାଢ଼ୀ ଛଡ଼େଇକି ନେବା ପାଇଁ? ତୁ କଣ ଶୁଣିପାରିଲୁନି କି ମୋ ଝିଅ କଣ କହିଲା? ଆରେ ବୋଉ, ଯୋଉ ଘରର ଚାକରାଣୀ ମାନେ ଏମିତି ଶାଢ଼ୀ ପିନ୍ଧନ୍ତି ସେ ଘରର ବୋହୂ ଯଦି ଏମିତି ଶାଢ଼ୀ ପିନ୍ଧିବେ ତାଙ୍କ ଇଜ୍ଜତଟା ତଳେ ପଡ଼ିଯିବନି। ଆପଣ କଣ ଆପଣଙ୍କ ଝିଅର ବାହାଘରରେ ଏମିତି କିଛି ଦାମିକା ଶାଢ଼ୀ ଦେଇନାହାନ୍ତି ଯୋଉଟାକି ସେ ତାଙ୍କ ସାଙ୍ଗର ବାହାଘରରେ ପିନ୍ଧିକି ଯାଇପାରିବେ? ଓହୋ, ଏ ଝିଅର କେତେ ବଡ଼ ସାହସ! ବାହାଘର ମାସେ ହେଇନି ମୁହଁରେ ଜବାବ ଦଉଛି। ମା ମୁଁ ଯାଉଛି ମୋ ଘରକୁ। ଏଠି ଗୋଟାଏ ମୁହୂର୍ତ୍ତ ବି ମୁଁ ରହିବାକୁ ଚାହୁଁନି। କୋଉଠି ତା ଶାଶୁ ନଣନ୍ଦଙ୍କ ସହିତ ଠିକ୍ ବ୍ୟବହାର କଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ।